ଜୀବନରେ ସଫଳତା ହାସଲ କରିବା ପାଇଁ କୌଣସି ବି ସର୍ଟକଟ୍ ନାହିଁ। ଯଦି ଆପଣ ଭାବୁଛନ୍ତି କି ଜଣେ ବ୍ୟକ୍ତି କେବଳ ତାଙ୍କର ଭାଗ୍ୟ ଯୋଗୁଁ ସଫଳତା ପାଇଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। କାହିଁକି ନା ସାରା ବିଶ୍ୱରେ ଯେଉଁମାନେ ସଫଳତାର ସ୍ଥାନ ହାସଲ କରିଛନ୍ତି, ସେମାନେ ନିଜ ଦୈନନ୍ଦିନ ଜୀବନରେ କିଛି ଭଲ ଅଭ୍ୟାସ ଗ୍ରହଣ କରିଛନ୍ତି, ଯେଉଁ କାରଣରୁ ସେମାନେ ଆଜି ସଫଳତାର ସିଡ଼ି ଚଢ଼ି ପାରିଛନ୍ତି। ସଫଳ ଲୋକମାନଙ୍କର ଅଭ୍ୟାସ ସଫଳତାର ଏକ ଏପରି ଜିନିଷ, ଯାହାକୁ ସମସ୍ତେ ଚାହାନ୍ତି। କ୍ୟାରିୟର ହେଉ, ସମ୍ପର୍କ ହେଉ କିମ୍ବା ଜୀବନରେ ଅନ୍ୟ କୌଣସି ବି ଦିଗରେ ହେଉ, ସଫଳତା ହାସଲ କରିବାର ଇଚ୍ଛା ସର୍ବଦା ରହିଥାଏ। ସଫଳ ଲୋକମାନେ କିଛି ଅଭ୍ୟାସକୁ ପାଳନ କରନ୍ତି, ଯାହାକି ସେମାନଙ୍କୁ ଅନ୍ୟଠାରୁ ଭିନ୍ନ କରିଥାଏ। ସଫଳତା ବିଷୟରେ ଥରେ ଏପିଜେ ଅବ୍ଦୁଲ କଲାମ କହିଥିଲେ, "ସଫଳତା ପାଇବାକୁ ହେଲେ ଜୀବନରେ ମହାନ ଲକ୍ଷ୍ୟ, ନିରନ୍ତର ଜ୍ଞାନ ଆରୋହଣ, କଠିନ ପରିଶ୍ରମ ଏବଂ ଅଧ୍ୟବସାୟ ହେଉଛି ସଫଳତାର ଚାରୋଟି ସ୍ତମ୍ଭ। ସେହିଠାରେ ପ୍ରତ୍ୟେକ ବିଫଳତା ବି ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ ଆଉ ବିଫଳତାକୁ ଭୟ କରନ୍ତୁ ନାହିଁ।" ତେବେ ଆସନ୍ତୁ ଜାଣିବା ସଫଳ ଲୋକମାନଙ୍କର ସେ ଅଭ୍ୟାସ ଗୁଡ଼ିକ, ଯାହା ପ୍ରାୟତଃ ସଫଳ ଲୋକମାନଙ୍କ ଠାରେ ସମାନ ଭାବରେ ଦେଖାଯାଏ। ସଫଳ ଲୋକମାନଙ୍କର ପ୍ରଥମ ଏବଂ ସର୍ବୋତ୍ତମ ଅଭ୍ୟାସ ହେଉଛି, ସେମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ନିଦରୁ ଉଠିଯାଆନ୍ତି। ରତନ ଟାଟା, ମୁକେଶ ଅମ୍ବାନୀ, ଅମିତାଭ ବଚ୍ଚନ ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସାଥିରେ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ଏବଂ ସଫଳ ବ୍ୟକ୍ତି ମଧ୍ୟ ସକାଳୁ ଶୀଘ୍ର ଉଠିବାର ଅଭ୍ୟାସ ରଖିଥାନ୍ତି। ସକାଳେ ଉଠିବା ପରେ ସଫଳ ଲୋକମାନେ ଧ୍ୟାନ ଏବଂ ବ୍ୟାୟାମ କରନ୍ତି, ଯେଉଁ କାରଣରୁ ସଫଳ ଲୋକମାନେ ସେମାନଙ୍କର ଦିନର କାମକୁ ବହୁତ ସତର୍କତାର ସହ ସମାପ୍ତ କରିଥାନ୍ତି। ଆଉ ଦ୍ୱିତୀୟଟି, ନିରନ୍ତର ଅଭ୍ୟାସ କରିଥାନ୍ତି। ସଫଳ ଲୋକମାନେ ସବୁବେଳେ ନିଜର ସ୍ୱପ୍ନ ପୂରଣ କରିବାରେ ଲାଗି ପଡ଼ିଥାନ୍ତି, କାହିଁକି ନା ସେମାନେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଯାହା ଆବଶ୍ୟକ ମନେ କରିଥାନ୍ତି, ତାକୁ ସବୁବେଳେ ଅଭ୍ୟାସ କରନ୍ତି। ଏବଂ ତୃତୀୟଟି, ଲକ୍ଷ୍ୟକୁ ସ୍ଥିର କରନ୍ତି। କାହିଁକି ନା ସଫଳ ଲୋକମାନେ ଜାଣନ୍ତି ଯେ ସେମାନେ ଜୀବନରେ କ'ଣ ଚାହାନ୍ତି ଏବଂ କିଛି ହାସଲ କରିବାକୁ ହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ଅର୍ଥାତ୍ ସେମାନଙ୍କର ଲକ୍ଷ୍ୟକୁ ବିଜୟ କରିବାରେ କୌଣସି ବି ସନ୍ଦେହ ନଥାଏ। ଆଉ ସେମାନେ ନିଜ ଲକ୍ଷ୍ୟକୁ ଛୋଟ ଛୋଟ ଲକ୍ଷ୍ୟରେ ବିଭକ୍ତ କରିଥାନ୍ତି ଏବଂ ସେଗୁଡ଼ିକୁ ହାସଲ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରନ୍ତି। ଆଉ ଚତୁର୍ଥଟି, କଠିନ ପରିଶ୍ରମ। କାହିଁକି ନା ସଫଳତା ପାଇଁ କଠିନ ପରିଶ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ସଫଳ ଲୋକମାନେ ସର୍ବଦା କଠିନ ପରିଶ୍ରମ କରିଥାନ୍ତି। ସାଥିରେ ସେମାନେ ନୂଆ ନୂଆ ଜିନିଷକୁ ଶିଖିବାରେ ଆଗ୍ରହୀ ଥାନ୍ତି ଏବଂ ନିରନ୍ତର ନିଜର ଦକ୍ଷତାକୁ ବୃଦ୍ଧି କରିବାକୁ ଚେଷ୍ଟା କରନ୍ତି। ଏବଂ ପଞ୍ଚମଟି, ସଫଳ ଲୋକମାନେ ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତି। ସେମାନେ କଷ୍ଟକୁ ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତି, ସାଥିରେ ଏହାର ସମାଧାନକୁ ଖୋଜିବାକୁ ଚେଷ୍ଟା କରନ୍ତି। ସଫଳ ଲୋକମାନେ ସର୍ବଦା ଆଶାବାଦୀ ଏବଂ ବିଶ୍ୱାସ କରନ୍ତି ଯେ ସେମାନେ ସଫଳ ହେବେ। ଆଉ ଷଷ୍ଠରେ, ସେମାନେ ସମୟକୁ ଠିକ୍ ଭାବରେ ପରିଚାଳନା କରନ୍ତି ଆଉ ନିଜ କାମକୁ ପ୍ରାଥମିକତା ଦିଅନ୍ତି ଏବଂ ଅନାବଶ୍ୟକ କାମରେ ନିଜ ସମୟକୁ ନଷ୍ଟ କରନ୍ତି ନାହିଁ। ସପ୍ତମଟି, ସଫଳ ଲୋକମାନେ ଅନ୍ୟମାନଙ୍କ ସହ ଭଲ ସମ୍ପର୍କ ବଜାୟ ରଖନ୍ତି। ସେମାନେ ସହଯୋଗଶୀଳ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛୁକ ଥାନ୍ତି। ଏବଂ ଅଷ୍ଟମଟି, ସଫଳତା ରାତାରାତି ମିଳେ ନାହିଁ। ସେଥିପାଇଁ ସଫଳ ଲୋକମାନେ ଧୈର୍ଯ୍ୟବାନ ହୋଇ ନିଜର ଲକ୍ଷ୍ୟକୁ ହାସଲ କରିବାକୁ ଚେଷ୍ଟା ଜାରି ରଖିଥାନ୍ତି ଆଉ ସେମାନଙ୍କୁ ବିଫଳତା ମିଳିବା ଦ୍ୱାରା ବି ନିରାଶ ହୁଅନ୍ତି ନାହିଁ। ଆଉ ସାଥିରେ ସଫଳତା ପାଇଁ ଏହି ଜିନିଷ ଗୁଡ଼ିକ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେମିତିକି ଆପଣଙ୍କର ଦୁର୍ବଳତା ଗୁଡ଼ିକୁ ଚିହ୍ନଟ କରନ୍ତୁ ଆଉ ସେଗୁଡ଼ିକ ଉପରେ କାମ କରନ୍ତୁ ଏବଂ ଏକ ସକାରାତ୍ମକ ପରିବେଶକୁ ସୃଷ୍ଟି କରନ୍ତୁ ଆଉ ଆତ୍ମବିଶ୍ୱାସ ରଖନ୍ତୁ। ସାଥିରେ ତୁମେ ଛୋଟ ସଫଳତାକୁ ବି ପାଳନ କରନ୍ତୁ ଆଉ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।